ଗୁରୁବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟ। ଆଜି 2024 ମସିହା ଅଗଷ୍ଟ ମାସ 24 ତାରିଖ ଶନିବାର, ଦିଲ୍ଲୀ ଶରାବ୍ଦ ସନ 1431 ସାଲ, ସ୍ୱାଧୀନ ଭାରତାବ୍ଦ 78 ବର୍ଷ, ମହିମାଦ 197 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 67 ଅଙ୍କ। ସୌରସ୍ୱ ଭାଦ୍ରବ ମାସ 8 ଦିନ, ଚାନ୍ଦ୍ରମତେ ଭାଦ୍ରବ କୃଷ୍ଣପକ୍ଷ ପଞ୍ଚମୀ ତିଥି ଦିବା 12 ଘଣ୍ଟା 22 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 31 ମିନିଟ, ସିଂହଲଗ୍ନ ଏକଦଣ୍ଡ 14 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 3 ମିନିଟ, କୁମ୍ଭଲଗ୍ନ ଶୂନଦଣ୍ଡ 57 ଲିତା ଗତେ ଅସ୍ତ। ଆଜି ମେଷଚନ୍ଦ୍ର 60 ଦଣ୍ଡ, ଅଶ୍ୱିନୀ ନକ୍ଷତ୍ର ରାତ୍ରି 11 ଘଣ୍ଟା 12 ମିନିଟ ପର୍ଯ୍ୟନ୍ତ। ଆଜି ଜନ୍ମିତ ଶିଶୁର ମେଷ ରାଶି, କ୍ଷତ୍ରିୟ ବର୍ଣ୍ଣ, ଦେବଗଣ, ରାତ୍ରି 11 ଘଣ୍ଟା 22 ମିନିଟ ଗତେ ନରଗଣ। ଆଜି ମୃତ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ବେଲ ଭୋଜନ ନିଷେଧ ଅଟେ। ଦିବା 12 ଘଣ୍ଟା 22 ମିନିଟ ଗତେ ନିମ୍ବ ଭୋଜନ ନିଷେଧ ଅଟେ। ଆଜିର ଅମୃତ ଯୋଗ ଦିବା 9 ଘଣ୍ଟା 31 ମିନିଟ ଗତେ 12 ଘଣ୍ଟା 43 ମିନିଟ ମଧ୍ୟେ ଏବଂ ରାତ୍ରି 12 ଘଣ୍ଟା 31 ମିନିଟ ଗତେ 2 ଘଣ୍ଟା 7 ମିନିଟ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ପ୍ରାତରୁ ଦିବା 7 ଘଣ୍ଟା 5 ମିନିଟ ମଧ୍ୟେ ଏବଂ ଅପରାହ୍ନ 4 ଘଣ୍ଟା 30 ମିନିଟ ଗତେ 6 ଘଣ୍ଟା 3 ମିନିଟ ମଧ୍ୟେ। ଆଜିର ବାର ବେଳା ଦିବା 1 ଘଣ୍ଟା 21 ମିନିଟ ଗତେ 2 ଘଣ୍ଟା 57 ମିନିଟ ମଧ୍ୟେ। ଆଜିର କାଳରାତ୍ରି ଅସ୍ତରୁ ରାତ୍ରି 7 ଘଣ୍ଟା 41 ମିନିଟ ମଧ୍ୟେ ଏବଂ ଶେଷ ରାତ୍ରି 4 ଘଣ୍ଟା ଗତେ 5 ଘଣ୍ଟା 31 ମିନିଟ ମଧ୍ୟେ। ଆଜିର ରାହୁକାଳ ପୂର୍ବାହ୍ନ 9 ଘଣ୍ଟା ଠାରୁ 10 ଘଣ୍ଟା 30 ମିନିଟ ମଧ୍ୟରେ। ଆଜି ମେଷ ରାଶିର ଘାତଚନ୍ଦ୍ର, ଘାତ ନକ୍ଷତ୍ର ନାହିଁ। ଦିବା 12 ଘଣ୍ଟା 22 ମିନିଟ ଗତେ ମେଷ ରାଶି ଓ କର୍କଟ ରାଶିର ଘାତ ତିଥି, ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶିର ଘାତ ବାର। ପ୍ରିୟ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ବିଷୟରେ। ଆଜି ମେଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପଞ୍ଚମ ରବି ଆଂଶିକ ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ କମ୍ ପ୍ରଦାନ କରିବେ। କିନ୍ତୁ ଆଜି ଘାତଚନ୍ଦ୍ର ଭୋଗ ହେଉଥିବାରୁ ଅତି ଅଶୁଭ ଫଳ ମିଳିବ। ଏହି ସମୟରେ ଶରୀର ଅସୁସ୍ଥ ରହିବ। ହଠାତ୍ କାହା ସହିତ କଥା କଟାକଟି ହୋଇ ଗଣ୍ଡଗୋଳର ରୂପ ନେଇପାରେ। ଯାନବାହନ ଦୁର୍ଘଟଣା ମଧ୍ୟ ହୋଇପାରେ। ପରିବାର ମଧ୍ୟରେ ପ୍ରାୟତଃ ସମସ୍ତେ ଶତ୍ରୁ ପାଲଟି ଯିବେ। ଆପଣଙ୍କ କଥାବାର୍ତ୍ତା ଗୁଡ଼ିକ ଗୁଳି ପରି ହେବ। ଆପଣ ଯେତେ ଭଲ କଥା କୁହନ୍ତୁ ସମସ୍ତେ ଭୁଲ ବୁଝିବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ବିଷୟରେ। ଆଜି ବୃଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶ ଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ ଅଛନ୍ତି, କିଛି ଶୁଭ ଫଳ ମିଳିବ। କୌଣସି ଦୂର ସ୍ଥାନକୁ ଯାତ୍ରା କରିବାର ଥିଲେ ନିର୍ଭୟରେ ଯାତ୍ରା କରନ୍ତୁ, ଫଳପ୍ରଦ ନିଶ୍ଚୟ ହେବ। ଆଜି ସମୟରେ ପ୍ରାୟତଃ ପଦଯାତ୍ରା ଆପଣଙ୍କ ପକ୍ଷେ ଶୁଭଙ୍କର ହେବ। ଆୟ ପରିମାଣରେ କିଛି ଉନ୍ନତି ଆସିବ। ବ୍ୟବସାୟରେ ସଂଯତ ରହିଲେ ଓ ମିଠା କଥାମାନ କହିଲେ ଭଲ ଆୟ ହେବା ସହିତ ଗରାଖ ସହିତ ଭବିଷ୍ୟତ ସକାଶେ ବ୍ୟବସାୟ ଭଲ ହେବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ବିଷୟରେ। ଆଜି ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ତୃତୀୟ ସ୍ଥାନରେ ରବି ଓ ଏକାଦଶ ସ୍ଥାନରେ ଚନ୍ଦ୍ରଗୋଚର କରୁଥିବାରୁ ଆପଣଙ୍କୁ ରାଜଯୋଗ ଫଳ ମିଳିବ। ଆପଣ ବହୁଦିନରୁ ଯେଉଁ କାର୍ଯ୍ୟ ସକାଶେ ଅପେକ୍ଷା କରିଥିଲେ, ତାହା ଏହି ସମୟରେ ନିଶ୍ଚୟ ପୂରଣ ହେବ। କୌଣସି ଅଫିସରଙ୍କ ସାକ୍ଷାତ ପାଉନଥିଲେ, ଏବେ ତାଙ୍କ ସହିତ ସାକ୍ଷାତ ହେବ। ତାଙ୍କ ସହଯୋଗରେ ବହୁ ନୂତନ କାମ ପାଇ ଉପକୃତ ହେବେ। ଏହି ସମୟରେ ଆପଣଙ୍କର ବ୍ୟବସାୟ ଅତି ସୁଚାରୁ ରୂପରେ ଚାଲିବ। ଭବିଷ୍ୟତ ସକାଶେ ଧନ ସଞ୍ଚୟ କରିବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି ବିଷୟରେ। ଆଜି କର୍କଟ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱିତୀୟ ରବି ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଅଶୁଭ ଫଳ ମିଳିବ ନାହିଁ। ଦଶମ ଚନ୍ଦ୍ର ଶୁଭ ଫଳ ମିଳିବ। ଆପଣଙ୍କ କର୍ମକ୍ଷେତ୍ରରେ ଉଚ୍ଚତର ପାହ୍ୟାକୁ ଉନ୍ନୀତ ହେବେ। ଏହି ସମୟରେ ନୂତନ କର୍ମ ମଧ୍ୟ ମିଳିବ। ଯେକୌଣସି କାମ କରନ୍ତୁ, ତହିଁରେ ସଫଳତା ମିଳିବ। ଉପରିସ୍ଥ ଅଫିସରଙ୍କ ଠାରୁ ପ୍ରଶଂସାମାନ ମିଳିବ। ପ୍ରତିଷ୍ଠା ଲାଭ କରିବେ। ସୁନାମ ଆପଣଙ୍କର ପ୍ରାପ୍ତ ହେବ। ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ବିଷୟରେ। ଆଜି ସିଂହ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଜନ୍ମ ରବି ଓ ନବମ ଚନ୍ଦ୍ର ଉଭୟ ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଅଶୁଭ ବଦଳରେ ଶୁଭ ଫଳ ମିଳିବ। ଆପଣ ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ, ତହିଁରେ ସଫଳତା ମିଳିବ। ବିଶେଷ କରି ଏହି ସମୟରେ ଜନମଙ୍ଗଳ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି। ଜନହିତକର କାର୍ଯ୍ୟ କରି ଉଚ୍ଚ ପ୍ରଶଂସା ପାଇବେ। ଚତୁର୍ଦିଗରୁ ସମ୍ମାନ ମିଳିବ। ଖୁସିରେ ଦିନ କାଟିବେ। ଏହି ସମୟରେ ଭାଗ୍ୟରେ ପରିବର୍ତ୍ତନ ହୋଇଯିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି ବିଷୟରେ। ଆଜି କନ୍ୟା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଅଷ୍ଟମ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି ଓ ଆଜି ଘାତବାର ଥିବାରୁ ଅତି ଅଶୁଭ ଫଳ ମିଳିବ। ଏହି ସମୟରେ ଆପଣ ଯେଉଁ ସ୍ଥାନକୁ ଯିବେ, ସେଠାରେ କଳହ ହେବ। ବିଭିନ୍ନ ପ୍ରକାର କ୍ଷତି ହୋଇ ଆପଣଙ୍କ ମଥା ବିଚଳିତ ହୋଇଯିବ। ରାସ୍ତାରେ ଯିବା ସମୟରେ ଆପଣ ଅନ୍ୟମନସ୍କ ହୋଇପାରନ୍ତି। ସାବଧାନ ନ ରହିଲେ ଯାନବାହନ ଦୁର୍ଘଟଣାକୁ ଏଡ଼ାଇ ଦେଇ ହେବ ନାହିଁ। ଏହି ସମୟରେ ଆପଣଙ୍କୁ ଗରମ ଜ୍ୱର ମଧ୍ୟ ହୋଇପାରେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି ବିଷୟରେ। ଆଜି ତୁଳା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଏକାଦଶ ସ୍ଥାନରେ ରବି ଓ ସପ୍ତମ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି। ଆପଣଙ୍କର ପ୍ରତ୍ୟେକ ଦିଗରୁ ଶୁଭ ଫଳ ମିଳିବ। ଏହି ସମୟରେ ଚାକିରି ନ ପାଉଥିବା ବ୍ୟକ୍ତି ଚାକିରି ପାଇପାରନ୍ତି। ଚାକିରି କରୁଥିବା ବ୍ୟକ୍ତିମାନଙ୍କର ପଦୋନ୍ନତି ହୋଇପାରେ। ବ୍ୟବସାୟ କରୁଥିବା ବ୍ୟକ୍ତି ଅଧିକ ବ୍ୟବସାୟକୁ ବୃଦ୍ଧି କରିପାରନ୍ତି। ଉତ୍ତମ ରୂପେ ବ୍ୟବସାୟ ଚାଲିବ। ଆଶାଠାରୁ ଅଧିକ ଲାଭ କରିବେ। ପରିବାରକୁ ନୂତନ ବନ୍ଧୁ ଆସିପାରନ୍ତି। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି ବିଷୟରେ। ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦଶମ ରବି ଶୁଭ ଓ ଷଷ୍ଠ ଚନ୍ଦ୍ର ଶୁଭ ଫଳ ମିଳିବ। ଆପଣଙ୍କ ପରିବାର ମଧ୍ୟରେ ହସଖୁସିର ଉତ୍ତମ ବାତାବରଣ ଖେଳିଯିବ। ବିଗତ ଦିନମାନଙ୍କରେ ଆପଣ ପ୍ରତ୍ୟେକ କାର୍ଯ୍ୟରେ ଫେଲ୍ ମାରିଥିଲେ, ଏବେ ଯେଉଁ କାର୍ଯ୍ୟ କରିବାକୁ ଆଗ୍ରହ ପ୍ରକାଶ କରିବେ, ତହିଁରେ ସଫଳତା ନିଶ୍ଚୟ ମିଳିବ। ଷଷ୍ଠ ଚନ୍ଦ୍ର ଆର୍ଥିକ ଦୃଷ୍ଟିରେ ଉନ୍ନତି ଆଣେ। ଆପଣ ଯେଉଁ ବ୍ୟବସାୟ କରୁଛନ୍ତି, ତହିଁରେ ଆଶାଠାରୁ ଅଧିକ ଆୟ କରିବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ନବମ ରାଶି ଧନୁ ରାଶି ବିଷୟରେ। ଆଜି ଧନୁରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ନବମ ରବି ଆଂଶିକ ବାଧା ପାଉଥିବାରୁ ଅଶୁଭ ଫଳ କମ୍ ମିଳିବ। ପୂର୍ବରୁ ଥିବା ଶତ୍ରୁମାନେ ଅଧିକ ବଳବାନ ହୋଇଯିବେ। ଆତ୍ମୀୟ ସ୍ୱଜନମାନେ ଆପଣଙ୍କଠାରୁ ଦୂରେଇ ଯିବେ। ପଞ୍ଚମ ଚନ୍ଦ୍ର ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ ନାହିଁ। ଆପଣଙ୍କର ଜ୍ଞାନ ବହୁ ଗୁଣରେ ବଢ଼ିଯିବ। ମସ୍ତିଷ୍କ ଥଣ୍ଡା ରହିବା କାରଣରୁ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରି କରିବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦଶମ ରାଶି ମକର ରାଶି ବିଷୟରେ। ଆଜି ମକର ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଅଷ୍ଟମ ରବି ସମ୍ପୂର୍ଣ୍ଣ ବାଧା ଓ ଚତୁର୍ଥ ଚନ୍ଦ୍ର ଆଂଶିକ ବାଧା ପାଉଥିବାରୁ ଆଜି ବେଶୀ ବିଚଳିତ ଲାଗିବ ନାହିଁ। ଧୈର୍ଯ୍ୟର ସହିତ ଆଗକୁ ମାଡ଼ିଯିବେ। ଅର୍ଥ ଆସିବାର ବାଟ ଫିଟିଯିବ, କିନ୍ତୁ ତତ୍କ୍ଷଣାତ୍ ମିଳିବ ନାହିଁ। ଚାକିରି କରୁଥିବା ବ୍ୟକ୍ତିମାନେ ଶୁଭ ଖବର ପାଇ ଆନନ୍ଦିତ ହେବେ। ଚତୁର୍ଥ ସ୍ଥାନ ବିଦ୍ୟାସ୍ଥାନ ଓ ମାତୃସ୍ଥାନ ହୋଇଥିବାରୁ ମାତୃ ସହିତ କିଛି କଥା କଟାକଟି ହୋଇପାରେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ଉନ୍ନତି କରିବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି ବିଷୟରେ। ଆଜି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମ ରବି ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ମିଳିବ ନାହିଁ। ତୃତୀୟ ଚନ୍ଦ୍ର ଅତି ଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କର ଏହି ସମୟରେ ବହୁ ଚେଷ୍ଟା କରି ବାରମ୍ବାର ବିଫଳ ହେଉଥିବା କାର୍ଯ୍ୟ ହଠାତ୍ ଆପଣଙ୍କ ସପକ୍ଷରେ ଯିବ। ବହୁ ଅର୍ଥର ମାଲିକ ଆପଣ ହୋଇପାରନ୍ତି। ପୂର୍ବରୁ ଖରାପ ଥିବା ସ୍ୱାସ୍ଥ୍ୟ ଏହି ସମୟରେ ମନର ବଳ ବୃଦ୍ଧି ପାଇଥିବାରୁ ସ୍ୱାସ୍ଥ୍ୟ ଉତ୍ତମ ରହିବ। ବନ୍ଧୁବାନ୍ଧବ ଆପଣଙ୍କର ପ୍ରଶଂସା ଗାନ କରିବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି ବିଷୟରେ। ଆଜି ମୀନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱିତୀୟ ଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ମିଳିବ। ଆପଣ ବହୁ ସମାଲୋଚନାର ଶିକାର ହୋଇପାରନ୍ତି। ଆପଣ ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ତହିଁରେ ପ୍ରତ୍ୟେକ ବ୍ୟକ୍ତି ପ୍ରବଳ ବିରୋଧ କରିବେ। ଏହି ସମୟରେ ଆପଣଙ୍କର ନାସା, କର୍ଣ୍ଣ, ଚକ୍ଷୁ ଆଦିରେ ଆଘାତ ଲାଗିପାରେ। ସାମାନ୍ୟ କଥାରେ ଆପଣ ଉତ୍ତେଜିତ ହୋଇଯିବେ। ନିଜ ଜିଦ୍ ରଖିବାକୁ ଯାଇ ବହୁତ ଅର୍ଥ ହାନି କରିବେ।